ସାଙ୍ଗମାନେ, କ'ଣ ସବୁ ରୋଷେଇବାସ ସରିଲାଣି? ଆମର ତ ଭାତ, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି, ଭାତ କରିଦେଇଥିଲି, ଭେଜିଟେବୁଲ୍ କିମା କରିଥିଲି। ଏବେ ଦେଖନ୍ତୁ, ମାଛ ଆସିଛି, ଭାକୁର ମାଛ। ଏପଟେ ଶୁଖୁଆ। କ'ଣ କରୁଛୁ କିରେ? କ'ଣ କରୁଛୁ? ଧୋଇଦେ, ଧୋଇଦେ, ଯା ସାବୁନ ମାରିଦେ। ହେଲା, ମାଛ ଏଠି ଭାଜୁଛି ଆଉ ଶୁଖୁଆ ଏବେ ଭାଜିବି। ତାପରେ କ'ଣ କ'ଣ ସବୁ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ଆଉ ମୁଁ ତ କାମରେ ଏତେ ବ୍ୟସ୍ତ, ସମୟ ଆସି 2ଟା ହେଲାଣି, ମାଛ ଭାଜୁଛି, କରିବାକୁ ନାହିଁ। ଆପଣମାନଙ୍କର ଆଜି ଯେହେତୁ ବୁଧବାର ଅଛି, ନିଶ୍ଚିନ୍ତ କାହାର ମଟନ୍, କାହାର ଚିକେନ୍, କାହାର ଚିଙ୍ଗୁଡ଼ି, କାହାର ଅଣ୍ଡା, କାହାର ଶୁଖୁଆ, କେତେ କାହାର ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, କେତେ କ'ଣ ହେଇଥିବ। ସେଇଠି ରଖ। କେତେ କ'ଣ ହେଇଥିବ। ଆଉ ମୋର ଆଜି ଖାଲି ମାଛ ଭଜା, ଶୁଖୁଆ ଭଜା। କ'ଣ କରାଯିବ ଆଉ? ସମୟ ହିଁ ନାହିଁ କରିବା ପାଇଁ। ଯେତିକି ସମୟ ମିଳୁଛି, ସେତିକି ଖାଇବା କଥା ବନେଇକିରି। ଆଉ ସାଙ୍ଗମାନେ ସବୁ ଖାଇସାରିଲେଣି? ମୋତେ ଏପର୍ଯ୍ୟନ୍ତ ସରିନି। ପିଲାମାନେ ସ୍କୁଲ ଯାଇଥିଲେ। ଆଜି ଯେହେତୁ ଓଡ଼ିଶା ବନ୍ଦ ଅଛି, ସେମାନଙ୍କର ସ୍କୁଲରୁ ଫୋନ୍ ଆସିଲା, କେହି ପିଲା ଆସିନାହାନ୍ତି, ଆସି ନେଇଯାଅ। ସ୍ୱାମୀ ବାବୁ ଯାଇକିରି ଏବେ ଆଣିକିରି ଆସିଲେ। ଆଉ ଏଠି ମୁଁ ତ ରୋଷେଇ କରୁଛି, ସେମାନେ ଖାଇନାହାନ୍ତି, ଖାଇବେ ଏବେ। ଆଉ ତୁ କ'ଣ ପଳେଇ ଆଇଲା ସ୍କୁଲରୁ? ହଁ, ଆରେ ମୁଁ ସେ ଭିଡ଼ିଓରେ ରଖିଛି, କହୁନୁ। କ'ଣ ପଳେଇ ଆଇଲା ସ୍କୁଲରୁ, କ'ଣ ପାଇଁ? ମୁଁ ଆଉ ମୁଁ ଆଜି ଆମର ଓଡ଼ିଶା ବନ୍ଦ ନୁହଁ, ଓଡ଼ିଶା ବନ୍ଦ ପାଇଁ ଯେଉଁ ଆମ ଭ୍ୟାନ୍ ଫ୍ୟାନ୍, ସ୍କୁଲ ଭ୍ୟାନ୍ ହେଲେ ସବୁ ବନ୍ଦ ଥିଲା। ସେଥିପାଇଁ ଆମର ପିଲା କିଏ ଆସିନଥିଲେ। ମୋତେ ଏକା ଏକା ଭଲ ଲାଗିଲାନି ତ ମୁଁ ପଳେଇ ଆସିଲି ଆପ୍ଲିକେସନ୍। ଆଉ ଯାଉଥିଲୁ କ'ଣ ପାଇଁ? ବାଧ୍ୟ କଲୁ ବୋଲି। ମୁଁ ବାଧ୍ୟ କ'ଣ? ତମେ ତ ଜାଣିଛ ଏତିକି ସମୟରେ ସ୍କୁଲ ବନ୍ଦ ହେବ, ଯିବା କଥା ନଥିଲା। ହଇରାଣ ନା ବେକାର ପୁଣି। କେହି ପିଲା ଆସିନାହାନ୍ତି, ଅଳ୍ପ ପିଲା। ନା, 10 ଟଙ୍କିଆ ରସଗୋଲା ହେବ ଆଜ୍ଞା। ଆଜ୍ଞା, ଦେଇଦେବି 10 ଟଙ୍କିଆ ଚାରିଟା। ମା, ଦେଇଦେବୁ ଚାରିଟା ରସଗୋଲା 10 ଟଙ୍କିଆ ଜରିରେ। ଆଳୁ ଧୋଇଦେ, ଭଲସେ ଧୋଇଦେ। ଝିଅ ତ କହିଲା, ଆପଣମାନେ ଶୁଣିଲେ ତ, ତୁ ପାଟି କରିବୁ ବୋଲି ମୁଁ ଯାଇଥିଲି। କିନ୍ତୁ ଆମର ପିଲା ଆସିନଥିଲେ, ମାନେ ଆମର ଯିବାର ନଥିଲା। ଆଉ ହଉଛି ତ ଏଇଆ, ଆଉ କ'ଣ କରିବା? ଆସିଲେଣି, ଖାଇବେ। ଆଉ ରୋଷେଇ କରିବା ସରିବା ପ୍ରାୟ ହେଇଗଲାଣି। ମାଛ ଭଜା ହେଇଛି, ଆଉ ତରକାରୀ କରିବା ସମୟ ନାହିଁ। ତରକାରୀ କିଣି ନେଇ ଆସିବେ। ମାଛ ଭଜା, ଶୁଖୁଆ ଭଜା ଖାଇଦେବେ। ଆଉ କ'ଣ କରିବା ଆଉ ସାଙ୍ଗମାନେ? ଆମର ବ୍ୟସ୍ତମୟ ଜୀବନ ଆଉ ବ୍ୟସ୍ତତା ଭିତରେ ରହୁଛୁ। ସକାଳୁ ଉଠିଲେ କାମ, ରାତି ପାହିଲେ କାମ, ସବୁବେଳେ କାମ ହିଁ କାମ। କ'ଣ କରାଯିବ ଆଉ? ହଉ, ରହୁଛି ସାଙ୍ଗମାନେ। ପିଲାମାନେ ଖାଇବେ, ମୁଁ ରହୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ପିଲାମାନେ କ'ଣ ଆଣିଲେ ତରକାରୀ, କ'ଣ ପାଇଁ, କ'ଣ କ'ଣ ଖାଇଲେ।